ହାଇ ଫ୍ରେଣ୍ଡସ୍, welcome ମୋ ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଦେଖେଇବି ଆମର ଘରର ଦୁଇଟା ଟିନା। ଆମେ ଯେଉଁଠି ରହୁଥିଲୁ, ସେ ଘରର ଟିନା ଦୁଇଟା କାଲି, ଗତକାଲି ଜୋରସେ ପବନ ହେଲା ତ ସବୁ କାଢ଼ି ଫିଙ୍ଗି ଦେଇଛି ପବନରେ। ତ ଆପଣମାନଙ୍କ ସାଇଡ଼୍ରେ ଯେଉଁ ଯେଉଁଠୁ ଆମ ମୋର ଭିଡ଼ିଓ ଦେଖୁଛ, ବର୍ଷା ହେଲା କି ନାହିଁ ମୋତେ କମେଣ୍ଟରେ କହିବେ। ତ ଜୋରସେ ପବନ, ବର୍ଷା ବି ହେଲା। ତ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ବି ମୁଁ ବାହାରେ ଶୁଖାଇକିରି ଯାଇଥିଲି, ତ ସବୁ ବର୍ଷାରେ ଓଦା ହେଇଗଲା। ତ ଗତକାଲି ଆମର ଧାନ ବି ଉଠିଲା, ତ ମୁଁ ସିଆଡ଼େ ଥିଲି, ଆସିପାରିଲି ନାହିଁ। ମୁଁ ଗାଧେଇକିରି ଗୋଟେ 2ଟା 3ଟା ଟାଇମ୍ରେ ଗାଧେଇବାକୁ ଆସିଥିଲି। ତ ଗାଧେଇକି ସାର୍ଟ ପ୍ୟାଣ୍ଟ ଗୁଡ଼ାକ ମୁଁ ଶୁଖେଇକିରି ଯାଇଥିଲି। ତ ସନ୍ଧ୍ୟା ସମୟରେ ବର୍ଷା ହେଲା, ମୁଁ ଇଆଡ଼େ ଆସିଥିଲି, ତ ପହଞ୍ଚି ପାରିଲି ନାହିଁ ରୁମ୍ରେ। ତ ସବୁ ଓଦା ହେଇଗଲା ସାର୍ଟ ପ୍ୟାଣ୍ଟ ଗୁଡ଼ାକ ବର୍ଷାରେ। ତ ପବନରେ ଟିନା ବି ଦୁଇଟା ଭାଙ୍ଗି ଦେଇଛି। ତ ଜୋରସେ 2 ଦିନ ହେଲାଣି ବର୍ଷା ପବନ ହେଉଛି। ରୁମ୍ରେ କେହି ନଥିଲେ। ତ ଦୁଇ ଜଣ ଥିଲେ, ତାଙ୍କେ ଦିନ ବେଳା ହିଁ ପଳେଇଲେ, ତ କେହି ନଥିଲେ। ଏଠି ନେଟ୍ ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଶୁଖା ହେଇଥିଲା, ତ ବର୍ଷାରେ ଓଦା ହେଇଗଲା, ସବୁ କାଦୁଅ ହେଇଯାଇଛି। ତ ଯେତେବେଳେ ମୁଁ ଗାଧେଇବାକୁ ଯିବି, ସେତେବେଳେ ଏଇଟା ସବୁ ସବୁ ସଫା କରି ନେବି। ତ ଦେଖିପାରୁଥିବେ, ସବୁ ବର୍ଷାରେ ଓଦା ହେଇକିରି କାଦୁଅ ହେଇଗଲା। ତ ରୁମ୍ରେ କେହି ନଥିଲେ, ତ କାଢ଼ିଦେଲେ ନାହିଁ। ତ ମୁଁ ଜଣେ ଏକା ଥିଲି। ମୋର ଭାଇ ବି ଏ ସାଇଡ଼୍ରେ ଏମିତି ଆସିଥିଲା, ତ କେହି ନଥିଲେ। ମୁଁ ଯେତେବେଳେ ଗାଧେଇବାକୁ ଯିବି, ସେତେବେଳେ ସଫା କରି ନେବି। ଗାଇସ୍, ଦେଖିପାରୁଥିବେ, ସବୁ ବର୍ଷାରେ ଓଦା ହେଇଯାଇଛି। ତ ଘରର ଦୁଇଟା ଟିନା କାଢ଼ି ଫିଙ୍ଗି ଦେଇଛି। ଜୋରସେ ପବନ ହେଉଛି, ତ ଗୋଟେ ସାଇଡ଼୍ର ଘରର ଟିନା ବି ନାହିଁ। ଜଣଙ୍କର ପକାଇଥିଲା, ସେ ସବୁ କାଢ଼ି ନେଇଛି। ତ ହୁକ୍ ବି ଲଗାଇ ନାହିଁ। ଟିକେ ବର୍ଷା ହେଲେ, ପବନ ହେଲେ ସେ ଟିନା ଗୁଡ଼ାକ ହଲି ଯାଉଛି। ତ ଏଇଟା ସବୁ ବାଇଣ୍ଡିଂ ୱାୟାର ସହିତ ବନ୍ଧା ହେଇଥିଲା। ଏ ସାଇଡ଼୍ର ଦୁଇଟା ଟିନା କାଢ଼ି ଫିଙ୍ଗି ଦେଇଛି ପବନରେ। ତ ଦେଖିପାରୁଥିବେ, ଏ ଭିତରେ ଯେଉଁ ରୁମ୍ଟା ଅଛି, ସେଇଠି ଟିନା ପଡ଼ିନାହିଁ। ଜଣଙ୍କର ପଡ଼ିଥିଲା, ତ କାଢ଼ି ନେଇଛି। ସେ ଅଲଗା ଗାଁରେ ଏବେ ରହୁଛି, ତ ସେ ତାର ଟିନା କାଢ଼ି ନେଇଛି। ଆମେ ଏଇଠି ରହୁଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେଇପାରିବ। ତ ଆପଣମାନଙ୍କୁ ମୁଁ ଆଶା କରୁଛି, ମୋତେ ନିଶ୍ଚୟ ସପୋର୍ଟ କରିବେ। ଦେଖି